ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ ସମ୍ମିଳନୀରେ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ସମ୍ବର୍ଦ୍ଧିତ। ବରିଷ୍ଠ ସାରସ୍ବତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା ନିଖିଳ ଉତ୍କଳ ପରଶମଣି ଶିଶୁ ସାହିତ୍ୟ ସଂଘ ତରଫରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରଥମ ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ ସମ୍ମିଳନୀରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଜଣେ ସୁନାମଧନ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲେ ହେଁ ଜଣେ ପ୍ରଥିତଯଶା ମଞ୍ଚ ଅଭିନେତା ତଥା ପ୍ରଜ୍ଞାଦୀପ୍ତ ସାରସ୍ବତ ସାଧକ। ସମ୍ପ୍ରତି ସେ କଳା ଓ କଳାକାର ହିତୈଷୀ ମହାମଞ୍ଚ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର କାର୍ଯ୍ୟକାରୀ ସଭାପତି ଭାବେ କଳାକାର ସମାଜର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରକାଶିତ ଅଭିନବ ଉତ୍କଳିକା ଏବଂ ଶିଶୁ ସାହିତ୍ୟ ପତ୍ରିକା ଶିଶୁ ଦୁନିଆ'ର ସେ ଜଣେ ଦକ୍ଷ ପ୍ରତିଷ୍ଠାତା ସମ୍ପାଦକ। ତାଙ୍କର ଏ ସମ୍ବର୍ଦ୍ଧନା ପ୍ରାପ୍ତି ନିମନ୍ତେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ, ଉପଦେଷ୍ଟା ମଞ୍ଚମୋହନ ରାଜେନ୍ଦ୍ର ପତି, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ପ୍ରମୁଖଙ୍କ ସମେତ ଶିଶୁ ସାହିତ୍ୟିକ ସୁଶାନ୍ତ କର, ଶଙ୍କର୍ଷଣ ତ୍ରିପାଠୀ ଏବଂ ଶିକ୍ଷାବିତ୍ ଲିଙ୍ଗରାଜ ଜେନା ପ୍ରମୁଖ ଡକ୍ଟର ମହାରଣାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସମ୍ପାଦକ ସମ୍ମିଳନୀରେ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ବରିଷ୍ଠ ଶିଶୁ ସାହିତ୍ୟ ଗବେଷକ ତଥା ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ଡକ୍ଟର ମନୀନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ବୀରେନ୍ଦ୍ର କୁମାର ସାମନ୍ତରାୟ ଓ ଅନସୂୟା ନନ୍ଦ ଯୋଗଦେଇ ସରକାରୀ ଓ ବେସରକାରୀ ସ୍ତରରେ ପତ୍ରିକା ପ୍ରକାଶନ ନିମନ୍ତେ ଯଥାର୍ଥ ପ୍ରୋତ୍ସାହନ ଯୋଗାଇ ଦେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମିଳନୀରେ ସମଗ୍ର ଓଡ଼ିଶାରୁ 70 ଜଣ ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ ଅଂଶଗ୍ରହଣ କରିଥିଲେ। ପରଶମଣି ପତ୍ରିକାର ସମ୍ପାଦକ ଡକ୍ଟର ରାମଚନ୍ଦ୍ର ଦେଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରିଶେଷରେ ସୁଶାନ୍ତ କୁମାର ସେନାପତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ଜ୍ୟୋତି ନ୍ୟୁଜ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।